ଯଦି ଆପଣ ଇ ଶ୍ରମ କାର୍ଡ଼ କରିଥିଲେ, ତେବେ ଆସିଗଲା ଆପଣମାନଙ୍କ ପାଇଁ ଗୋଟେ ବହୁତ ଖୁସି ଖବର। ଯଦି ଆପଣଙ୍କ ପାଖରେ ଇ ଶ୍ରମ କାର୍ଡ଼ ଅଛି, ତାହେଲେ ଆପଣଙ୍କୁ ମିଳିବ ଟଙ୍କା। କ'ଣ ଆସିଛି ଅପଡ଼େଟ୍, ପୁରା ଇନଫର୍ମେସନ୍ ମୁଁ ଦେଇଦେବି। ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ। ମୁଁ ହାପି ବିଶ୍ୱାଳ ଆପଣଙ୍କୁ ସ୍ୱାଗତ କରୁଛି ଆମର ଏଇ ନୂଆ ଭିଡ଼ିଓକୁ। ଯଦି ଭିଡ଼ିଓ ଭଲ ଲାଗେ, ଲାଇକ୍ ନିହାତି କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଟିପି ଅଲ୍କୁ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। କେନ୍ଦ୍ର ସରକାରଙ୍କ ପକ୍ଷରୁ ଅନେକ ଗୁଡ଼ାଏ ଯୋଜନା ଆରମ୍ଭ କରାଯାଇଛି। ତା ସହିତ ଅନେକ ଗୁଡ଼ାଏ ଯୋଜନା କାର୍ଯ୍ୟକାରୀ ହେବା ସହିତ ସମୟକ୍ରମେ ସେଗୁଡ଼ିକରେ ସଂଶୋଧନ ମଧ୍ୟ ହୋଇଥାଏ। ଏହି ଯୋଜନା ମଧ୍ୟରୁ ଅନେକ ଯୋଜନା ସେହି ଭାରତୀୟମାନଙ୍କ ପାଇଁ, ଯେଉଁମାନେ ଆର୍ଥିକ ଦୃଷ୍ଟିରୁ ଦୁର୍ବଳ କିମ୍ବା ଗରିବ ଶ୍ରେଣୀର ଅଟନ୍ତି। ତେବେ ଗରିବ ଶ୍ରମିକଙ୍କ ପରିବାରଙ୍କ ପାଇଁ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ପରିଚାଳିତ ଯୋଜନାଗୁଡ଼ିକ ମଧ୍ୟରୁ ଇ ଶ୍ରମ ଯୋଜନା ଅନ୍ୟତମ। ସେହି ଯୋଜନା ଅଧୀନରେ ଇ ଶ୍ରମ କାର୍ଡ଼ ବାହାର କରିବା ନିହାତି ଆବଶ୍ୟକ ରହିଛି, ଯାହାଦ୍ୱାରା ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ଶ୍ରେଣୀର ଲୋକମାନେ ଅନେକ ଲାଭ ପାଇପାରିବେ। ତେବେ ଏହାକୁ ଘରେ ବସି ମଧ୍ୟ ବାହାର କରିପାରିବେ। ଯେମିତିକି ଅପଡ଼େଟ୍ ଆସିଛି, ଇ ଶ୍ରମ କାର୍ଡ଼ ଯଦି ଆପଣଙ୍କ ପାଖରେ ଥିବ, ଆପଣଙ୍କୁ ମିଳିବ ଟଙ୍କା। କାହିଁକି ନା ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ବିଭାଗଙ୍କ ପାଇଁ ସରକାର ଇ ଶ୍ରମ ଯୋଜନା ଆରମ୍ଭ କରିଛନ୍ତି। ଏହି ଯୋଜନା ଅଧୀନରେ ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ 500ରୁ 1000 ଟଙ୍କା ଲେଖାଏଁ ପ୍ରତି ମାସ ଆସିବ। ଏହା ବ୍ୟତୀତ ଇ ଶ୍ରମ କାର୍ଡ଼ର ମୂଳ ଲକ୍ଷ୍ୟ ହେଉଛି ଲୋକମାନଙ୍କୁ ରୋଜଗାର ଯୋଗାଇ ଦେବା। ଏହାଦ୍ୱାରା ଅନେକ ଶ୍ରମିକମାନେ ଇ ଶ୍ରମ ପୋର୍ଟାଲ ମାଧ୍ୟମରେ ଲାଭ ପାଇପାରିବେ। ଅଣସଂଗଠିତ କ୍ଷେତ୍ରରେ ପ୍ରବାସୀ ଶ୍ରମିକ, ପ୍ଲାଟଫର୍ମ କର୍ମଚାରୀ, ନିର୍ମାଣ ଶ୍ରମିକ, ଘରୋଇ ଶ୍ରମିକ, ରାସ୍ତାକଡ଼ ଦୋକାନୀ ଏବଂ କୃଷି ଶ୍ରମିକ ଏହି ଯୋଜନାରେ ଉପକୃତ ହୋଇପାରିବେ। ଏହା ସହିତ ଶ୍ରମିକମାନେ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଦୁର୍ଘଟଣାଗ୍ରସ୍ତ ବୀମା ମଧ୍ୟ ପାଇପାରିବେ। ଏହା ସହିତ ଦୁର୍ଘଟଣାରେ ଅକ୍ଷମ ହେଲେ 1 ଲକ୍ଷ ଟଙ୍କା ଆର୍ଥିକ ସହାୟତା ମଧ୍ୟ ମିଳିବ। ଏହା ସହିତ ଶ୍ରମିକମାନଙ୍କୁ ପ୍ରତି ମାସରେ 500ରୁ 1000 ଟଙ୍କା ପେନ୍ସନ୍ ମଧ୍ୟ ଯୋଗାଇ ଦିଆଯିବ। ଧନ୍ୟବାଦ।